ଗୋଟେ ଏରିଆ ଅଛି ମୋଟୁ କୋରାପୁଟର, ହଁ ସାର୍, ସେଇଠି ପୋଷ୍ଟିଂ କରେଇଦେବି। ମୋଟୁକୁ ଅପମାନ ଅପମାନିତ କଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବାଂଶଡ଼ା ଏଏସ୍ଆଇଙ୍କୁ ମୋଟୁ ବଦଳି ଧମକି ନେଇ ବଢ଼ିଲା ଅଡ଼ୁଆ। ମାଲକାନଗିରିରେ ତୀବ୍ର ପ୍ରତିକ୍ରିୟା। ମୋଟୁ କ'ଣ କଳା ପାଣି? ପନିଶମେଣ୍ଟ ପୋଷ୍ଟିଂରେ ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି କି ଅଫିସର? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ? ନାହିଁ ସାର୍, ମୋର ନାହିଁ। ଗୋଟେ ଏରିଆ ଅଛି ମୋଟୁ କୋରାପୁଟର, ହଁ ସାର୍, ସେଇଠି ପୋଷ୍ଟିଂ କରେଇଦେବି। ହଁ ସାର୍, କରିଦିଅନ୍ତୁ, ପଳେଇଯିବି। ଶୁଣୁ, କରିବୁନି, ବୁଝିଲା ନା ନାହିଁ? ଇଏ ଥିଲା ବାଂଶଡ଼ା ଥାନା ଏଏସ୍ଆଇ ଗୁରୁବାବୁଙ୍କୁ ଚାନ୍ଦବାରୀ ବିଧାୟକ ବ୍ୟୋମକେଶ ରାୟଙ୍କ ଧମକି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୋଟୁ ବଦଳି କରିଦେବାର ଧମକ ଦେଉଛନ୍ତି ବିଜେଡିର ଏହି ପାୱାରଫୁଲ ବିଧାୟକ। ତା ସହିତ ଡିଜିଙ୍କ ପାଖରେ ବସି ଫୋପାଡ଼ି ଦେବେ ବୋଲି ବି ଧମକ ଦେଉଛନ୍ତି। ଶାସକ ଦଳର ବିଧାୟକ ବ୍ୟୋମକେଶ ରାୟଙ୍କ ଏହି ଅଡିଓ ଭାଇରାଲ ହେବା ପରେ ମାଲକାନଗିରିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ମାଲକାନଗିରିବାସୀ। ତାଙ୍କୁ ଲଜ୍ଜା ଲାଗିବା କଥା, ସେ କୋଉ ହିସାବରେ କହୁଛନ୍ତି ମୋଟୁରେ ଟ୍ରାନ୍ସଫର କରିଦେବେ। ମୋଟୁ କ'ଣ ଓଡ଼ିଶା ବାହାରେ ନା? ମୋଟୁ ଗୋଟେ ଖରାପ ଜାଗା, ତାଙ୍କେ କେବେ ମାଲକାନଗିରି ଆସିନାହାନ୍ତି। ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟକରଣ ଜାଣିନାହାନ୍ତି କି ମୋଟୁର ସୌନ୍ଦର୍ଯ୍ୟକରଣ କ'ଣ ଅଛି ସେ ଜାଣିନି। କିଛି ମାଲକାନଗିରି ଜିଲ୍ଲାର ମୋଟୁ ବର୍ତ୍ତମାନ ସୁନାର ଏରିଆ ହୋଇଗଲାଣି। 8ଟା ଷ୍ଟେଟ୍ ସହିତ କନେକ୍ଟିଭିଟି ହୋଇଗଲାଣି। ମାଲକାନଗିରି ଜିଲ୍ଲାରୁ ବର୍ତ୍ତମାନ 12ଟି ବସ୍ ହାଇଦ୍ରାବାଦ ଯାଉଛି, ରାୟପୁର ଯାଉଛି। ବର୍ତ୍ତମାନ ଲୋକ ଖୁସିରେ କୋରାପୁଟରୁ ମାଲକାନଗିରି ଶାନ୍ତିପ୍ରିୟ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି। ମାଓବାଦୀ ହିଂସାକାଣ୍ଡ କାଁ ଭାଁ କେଉଁଠି ଭିତର ବର୍ଡ଼ର ଏରିଆରେ ଅଛି ଆଉ ସେ କଥା ନାହିଁ। ବର୍ତ୍ତମାନ କଟକ ଭୁବନେଶ୍ୱରରେ ଲୋକ ରହିବାକୁ ଚାହୁଁନାହାନ୍ତି, ସେଠି ଅଛି କମ୍ପ୍ଲିକେଟ୍ ଜାଗା ହୋଇଗଲାଣି। କିନ୍ତୁ ଏ ଯେଉଁ ରାଜନେତାମାନଙ୍କର ଯେଉଁ ମାନସିକତା, କଥା କଥା କରେ ମାଲକାନଗିରି ବଦଳି କରିଦେବି, ମୋଟୁ ବଦଳି କରିଦେବି, କୋରାପୁଟ ବଦଳି କରିଦେବି, ଏ କଥା ସେମାନେ ଭୁଲି ଯାଆନ୍ତୁ। ଆଉ ଗୋଟେ କଥା ମୁଁ କହିଦେବି, ଏଇଟା ହସିବା କଥା ମଧ୍ୟ ହୋଇପାରେ, ମୋଟୁକୁ ଟ୍ରାନ୍ସଫର ସେ କରିଦେବେ, ଆଗ ଭଳିଆ ମୋଟୁ ନାହିଁ। ମୋଟୁ ଗୋଟେ ବହୁତ ସୁନ୍ଦର ଜାଗା ହୋଇଯାଇଛି, ମୋଟୁର ଅଞ୍ଚଳକୁ ସମସ୍ତେ ଦେଖିବାକୁ ଆସନ୍ତି। ଆଉ ଏ ମାଲକାନଗିରି ଜିଲ୍ଲାକୁ ଆଗରେ ଲୋକ ଡରୁଥିଲେ ଯେ ନକ୍ସଲମାନେ ଅଛନ୍ତି, ଆମେ ଯିବୁ ନାହିଁ, ଆମକୁ ଅସୁବିଧା ହେବ ବୋଲି। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ଆଉ ନାହିଁ। ମୋଟୁରେ ଥରେ ଯଦି କିଏ ମାଲକାନଗିରି ଜିଲ୍ଲା ଆସିଲା ଅଫିସର, ଦ୍ୱିତୀୟ ଥର ସେ ଯିବାକୁ କେବେ ଚାହାନ୍ତି ନାହିଁ। ଏଇଟା ତାଙ୍କ ପାଇଁ ଗୋଟେ ପ୍ଲେଗ୍ରାଉଣ୍ଡ ହୋଇଯାଏ। ଆଉ ଯେଉଁ MLA ସାହେବ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ମୁଁ ଭାବୁଛି ଆମର ଏଏସ୍ଆଇ ସାର୍ଙ୍କୁ ଗୋଟେ ଭଲ ଜାଗାକୁ ସେ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ବଡ଼ ପ୍ରଶ୍ନ, କେଉଁ ଆଧାରରେ ମୋଟୁ ବଦଳି କରିଦେବେ ବୋଲି କହିଲେ ବ୍ୟୋମକେଶ? ମୋଟୁକୁ କ'ଣ ପନିଶମେଣ୍ଟରେ ଯାଆନ୍ତି ପୋଲିସ ବାବୁ? କାହିଁକି ମୋଟୁ ନାଁ ନେଲେ ବ୍ୟୋମକେଶ ବାବୁ? ମୋଟୁକୁ ଇଏ ଅପମାନ ନୁହେଁ କି? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।